ସାର୍ ମୁଁ ସ୍ୱପ୍ନା ସ୍ୱପ୍ନା ସଚି ଦେଲିବ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆଜି ଆସି ମନ୍ଦିରରେ ଅଛୁ। ଆମ ପୁଅର ଆଜି ବାର୍ଥଡ଼େ ଥିଲା ଆଉ ଗାଁ ମନ୍ଦିର ଦର୍ଶନ କରି ଆସି ମହାବୀର ମନ୍ଦିର ଦର୍ଶନ କରୁଛୁ। ସାର୍ ଆପଣ ଦେଖୁଛନ୍ତି କେଉଁ କେଉଁ ମନ୍ଦିର ଜାଣିଛ ନା, ସବୁ ଯାକ ମନ୍ଦିର ବୁଲିବାକୁ ପଡ଼ିବ। ଭିଡ଼ିଓଟା ଷ୍ଟାର୍ଟ କରିନଥିଲି ଘରୁ, ଆସି ମନ୍ଦିରରୁ ଷ୍ଟାର୍ଟ କରିବି। ମହାବୀର ଦର୍ଶନ କରି ଆସିଗଲୁ ମହାଦେବ ମନ୍ଦିର ଦର୍ଶନ କରିବାକୁ। ସେଠି ପୂଜା ଚାଲିଛି, ନନା ବି ଅଛନ୍ତି। ପୂଜା ସାରିକିରି ଭାଇ ଅନେ ସେଠି ମହାବୀର ମହାଦେବ ଦର୍ଶନ କରି ଆସିକିରି ଏଠି ଆସିଲୁ ଭଗବତ ଦର୍ଶନ କରିବାକୁ। ତିନି ଜାଗା ହେଇଗଲା, ଆଉ ଗୋଟେ ଜାଗୁଳେଇ ପାଖକୁ ଯାଇକରି ଆସିଲୁ। ତା'ପରେ ଏଇଟା ଲାଷ୍ଟ ମନ୍ଦିର। ତା'ପରେ ଆମେ ଯେଉଁ ଉକୁଳେଇ ଉକୁଳେଇ ପରେ ଯେଉଁ କାକଟପୁର କେଉଁ କେଉଁ ଠାକୁର ଦର୍ଶନ କରୁଛୁ ଆପଣ ବ୍ଲକ୍ରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ଆଉ ବ୍ଲକ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ମୋ ବେଟର ବାବୁର ଜନ୍ମଦିନ, ତାକୁ ବହୁତ ସାରା ହାପି ବାର୍ଥଡେ ୱିଶ୍ କରିଦିଅନ୍ତୁ। ବାଦ ତୁ ପ୍ୟାଣ୍ଟ କେତେ କଥା କଲ ଦେଖିଲୁ? ପୂଜା ପୂଜା କରିକିରି ଆସିଗଲା ମଣି। ତାପରେ ଦେଖନ୍ତୁ ଏଠି କ'ଣ ରୋଷେଇ ଆସ ଚାଲିଛି, କ'ଣ ବସି ପରିବା କାଟୁଛି, କ'ଣ କାଟୁଛି, କ'ଣ ହବ କିଲୋ ଅଛି? ଆଉ କିଛି ନାହିଁ, ମନ୍ଦିର ଯିବା ପୁଣି ଆହୁରି କେତେ କାମ, ଆଉ ସେଇ କ'ଣ ଯିବ ଏନେ କାକଟପୁର ମନ୍ଦିର ଯିବୁ, ଉକୁଳି ପାଖକୁ ଯିବୁ, ସେଠି କାମ ସାରିଗଲେ ଯୁଆଡ଼େ ଯିବୁ। ଏଠି ଚୁଲିରେ ଆମର ଭାତ ରନ୍ଧା ହେଉଛି, ବାର୍ଥଡେର ଡେକୋରେସନ ଚାଲିଛି। ଆପଣଙ୍କୁ ଅଳ୍ପ ବହୁତ ଦେଖେଇଦେଲି, କିଛି ହେଇନି, ଖାଲି ଷ୍ଟାର୍ଟ ହେଉଛି। ତା'ପରକୁ ଆଗ ବ୍ଲକ୍ଟା ବାର୍ଥଡେ ବ୍ଲକ୍ଟା ଆଉ ଗୋଟେ ବ୍ଲକ୍ରେ ଛାଡ଼ିବି, ବ୍ଲକ୍ଟା ବଡ଼ ହେଇଯିବ। କାହା ପାର ସେ କଳିବନି ଦେଖିଦେଲି ତ, ଟେଣ୍ଟ ଫେଣ୍ଟ ବନା ହେଇଛି ଆମ ଘରର, ସେମିତି ଦେଖିବି ଘରର ହୋମ୍ ଟୁର୍ର ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ଦେଖିବେ ଆପଣମାନେ। କିନ୍ତୁ ଆଜି ବାର୍ଥଡେ ନୁହଁ, କାଲି ବାର୍ଥଡେ। ଆଜି ତାରିଖ ହିସାବରେ ରାତି, କାଲି ତାର ବାର୍ଥଡେ, ଭୋଜି ଭୋଜି ହେବ। ଆଉ କାଲିର ବ୍ଲକ୍ ତ ଆସିବ, ଆପଣମାନେ ଦେଖିବେ। କିନ୍ତୁ ଧନକୁ ବହୁତ ସାରା ୟୁଜ୍ କରିଦେ ହାପି ବାର୍ଥଡେର, ପ୍ଲିଜ୍ ୟୁଜ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, କମେଣ୍ଟ କରିବାକୁ ଭୁଲିବେନି। ଏଇନେ ମଙ୍ଗଳା ମନ୍ଦିର ଟିକେ ଯିବୁ, ଭାଇ ଯାଇଛି ଅସ୍ତ୍ର ବଜାରକୁ, ସେ କ'ଣ ପାଇଁ ଯାଇଛି ଗୋଟେ, ଆସିଲା ପରେ ଯାଇ ଯିବୁ। ରୋଷେଇ ଆସି ଚାଲିଛି, ସେପଟେ ଭଉଣୀ ଭାତଟା ନୂଆ କରୁଛି। ଆଜିକାଲି ଗହଳି ଗହଳି, କାଲି ବେଶୀ ଗହଳି, ଆଜି ଟିକେ କମ ଅଛି। ତା'ପରେ ଆସିଗଲେ ମୁଁ ପୁଣି ଦର୍ଶନ କରିବା, ଭଉଣୀ ନେଇକି ମୋ ପୁଅକୁ ପାଣିରେ ଇଏ କରି ଆଣିଲା, ସେ ତା'ପରେ ତା ପୁଅକୁ ନେଇକି ଯାଉଛି ଇଏ କରିବାକୁ। ମେନ୍ ପାଖକୁ ଉକୁଳେଇ ପାଖକୁ ଯା ମାନେ ତାଙ୍କ ପାଣିରେ ତମେ ଗାଧେଇକିରି ଆସିଲେ ତମେ ସବୁ ଛିଦି ହେଇଯିବ। ଠାକୁର ଦର୍ଶନ କରିବୁ, ଠାକୁରଙ୍କ ପାଖରୁ ଚୁଟି ଡଙ୍ଗରିଆ ନେବୁ ଦୁଇ ଭାଇଙ୍କ ପାଇଁ। ଦେଖିଛି ନକୁଳେଇ ବହୁତ ମହିମା ଠାକୁରଙ୍କର, ଖାଲି ଡାକିଲେ ଉପରେ ପିଲା ଛୁଆ ଭଲ ମନ୍ଦ ଦେହ ମୁଣ୍ଡ ହାଡ଼ ଭଙ୍ଗା ଗୋଡ଼ ଭଙ୍ଗା ଯେତେ ଠାକୁର ସମସ୍ତେ ଏଇଠି ଶୁଣନ୍ତି। ଏଇ ସେଠି ଆଉ ନାହିଁ ଦୀପ କାଟେ, ଏପଟେ ଆଣିଆ ଅଛି।